ଏଇଟା ମିନି ଷ୍ଟାଡିୟମ୍ ନୁହେଁ। କଥା ହେଉଛି ଝାରସୁଡ଼ା ଜିଲ୍ଲାରେ ସ୍ପୋର୍ଟସ୍ କିଭଳି ଭାବରେ ଉନ୍ନତି ହେବ ତାର ବିଷୟରେ ଆଲୋଚନା ହୋଇଥିଲା ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ଙ୍କ ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଆମର ଯେଉଁ ଷ୍ଟାଡିୟମ୍ ଅଛି ତାକୁ କ'ଣ କଲେ ଆସନ୍ତା 2023ରେ ରଞ୍ଜିତ ଟ୍ରଫି କରାଯାଇପାରିବ ତାର ଆଲୋଚନା କରାଯାଇଥିଲା। ଏଥିରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ଜେନେରାଲ୍ ସେକ୍ରେଟାରୀ ଏବଂ ଆମର ଯେଉଁମାନେ କଟକରୁ ଆସିଥିଲେ ଏବଂ ବିଭିନ୍ନ ନାଗରିକ ତଥା ଆମର ରଘୁମଣି ପଟେଲ ଠୁ ରାଓ ଠୁ ନେଇକରି ସନ୍ଦୀପ ବାବୁ ଠୁ ନେଇକି ସମସ୍ତେ ବିଭିନ୍ନ ମତାମତ ଦେଇଥିଲେ। ସର୍ବଶେଷରେ ଏହା ସିଦ୍ଧାନ୍ତ ହୋଇଥିଲା ଯେ ସମସ୍ତ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶା ସରକାର ମଧ୍ୟ ଆଗେଇ ଆସିଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଟୁ ଡୁ ଅଲ୍ ଦ ନିଡ୍ ଯାହା ଦରକାର ଖେଳ ପାଇଁ ତାର ବ୍ୟବସ୍ଥା କରିବା ପାଇଁ। ତେଣୁ 2022 ଭିତରେ ଆମେ ସବୁ ଉଦ୍ୟମ ଜାରି ରଖିବୁ ଏବଂ ସମସ୍ତ କାର୍ଯ୍ୟ ଯେଭଳି ସରିବ ତାର ବ୍ୟବସ୍ଥା କରିବୁ ଏବଂ ମୋର ଆଶା 2023ରେ ଏଠି ରଞ୍ଜିତ ଟ୍ରଫି ଖେଳିବା ହେବ ବୋଲି ମୁଁ ଆଶା ରଖୁଛି। ଭିତ୍ତିଭୂମି ହେଉଛି ଯେ ସେମାନେ କହିଲେ କଟକ ବାରବାଟୀ ଷ୍ଟାଡିୟମ୍ ହେଉଛି 26 ଏକର, ଝାରସୁଡ଼ା ଷ୍ଟାଡିୟମ୍ ହେଉଛି 32 ଏକର। ତେଣୁ ଏଠି ଭିତ୍ତିଭୂମି ବହୁତ ଅଛି, ଖାଲି ଆମେ ତାକୁ କେମିତି ଆଗେଇ ନେବା ସେ ନିଷ୍ପତ୍ତି ହୋଇଥିଲା। ସେମାନେ 15 ଦିନ ଭିତରେ ସବୁ ପ୍ରପୋଜାଲ୍ ଦେବେ, ଜିଲ୍ଲାପାଳ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ପଠାଇବେ, ଜିଲ୍ଲା ଆସୋସିଏସନ୍ ଯେଉଁଟା ଆଥଲେଟିକ୍ ଆସୋସିଏସନ୍ ସେମାନେ ଏହାକୁ ତ୍ୱରାନ୍ୱିତ କରିବେ। ମୁଁ ଭୁବନେଶ୍ୱରରେ ତାର ସମସ୍ତ କାର୍ଯ୍ୟକୁ କେମିତି ଅଗ୍ରଗତି ହୋଇପାରିବ ତାର ବ୍ୟବସ୍ଥା କରିବେ। ଥ୍ୟାଙ୍କ ୟୁ ସାର୍। ପ୍ରଶ୍ନ, ଆମେ ଆକ୍ଚୁଆଲି ଗତକାଲି ଠାରୁ ଆସିଛୁ, ଆମର ମୋ ସାଙ୍ଗରେ ଅଛନ୍ତି ଆମ ଚେୟାରମ୍ୟାନ୍ ଧୀରେନ୍ ପଲେଇ ସାର୍ ଅଛନ୍ତି, ଆମର କନ୍ସଲ୍ଟାଣ୍ଟ ଅଛନ୍ତି ମହାପାତ୍ର ବାବୁ ଅଛନ୍ତି। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଲାଷ୍ଟ ଗତବର୍ଷ 2019 ଗୋଟେ ଏମ୍ବିସିଏସ୍ ପ୍ଲାନ୍ ରଖିଛି, ଭିଜନ୍ 2024। ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଟର୍ଫ କ୍ରିକେଟ୍ ପ୍ରିପାରେସନ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହଯୋଗରେ ଆମେ ଏଇଠି ବହୁତ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜିଲ୍ଲାରେ ଯାଇକି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖୁଛୁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର୍ ଅଛି। ମୁଁ ଖୁସି ଏବଂ ଅତ୍ୟନ୍ତ ଉତ୍ସାହିତ ଯେ ଝାରସୁଗୁଡ଼ା ଭଳିଆ ଜାଗାରେ ଗୋଟେ 30 ଏକର ଜମିରେ ଗୋଟେ ଆପଣମାନେ ବହୁତ ଭଲ ଷ୍ଟାଡିୟମ୍ କରିଛନ୍ତି ଏବଂ କରୋନା ପାଇଁ ଯଦି ବା କାମ ବନ୍ଦ ହୋଇଯାଇଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 50% କାମ ହୋଇଯାଇଛି। ଆଉ ଆମର ଟାର୍ଗେଟ୍ ହେଉଛି ଯେ କାମ କେମିତି ଆମେ ଅତି ଶୀଘ୍ର କମ୍ପ୍ଲିଟ୍ କରିବୁ ଏବଂ ଆମେ ଖୁସି ହେଲୁ ଯେ ଆପଣଙ୍କର ବିଧାୟକ ତଥା ମନ୍ତ୍ରୀ ନବଦାସ ବାବୁ ଏବଂ ଆପଣଙ୍କର କଲେକ୍ଟର ସଫିସିଏଣ୍ଟ ଉତ୍ସାହ ଦେଖାଇଛନ୍ତି ଏବଂ ସେମାନଙ୍କୁ ଟାର୍ଗେଟ୍ ରଖିଛନ୍ତି ଯେ 2023 ସୁଦ୍ଧା ଏଇ ଗ୍ରାଉଣ୍ଡରେ କେମିତି ଆମେ ଗୋଟେ ରଞ୍ଜି ଟ୍ରଫି BCCIର ମ୍ୟାଚ୍ ଗୋଟେ କରିପାରିବୁ ବୋଲି। ଏବଂ ସେମାନଙ୍କର ବହୁତ ଉତ୍ସାହ ଅଛି, ଆପଣ ଏୟାରପୋର୍ଟ କନେକ୍ଟିଭିଟି ଅଛି, ଏକୋମଡ଼େସନ୍ ଅଛି, ରେଲୱେ କନେକ୍ଟିଭିଟି ଅଛି ଏବଂ ଏ ଗ୍ରାଉଣ୍ଡଟା ଯଦି ଠିକ୍ ହୋଇଗଲା ଏବଂ ହୋଇଗଲା ନିଶ୍ଚିତ ଭାବେ ଝାରସୁଗୁଡ଼ାର କ୍ରିକେଟ୍ ଡେଭଲପମେଣ୍ଟ ପାଇଁ ବହୁତ ଭଲ ଏଇଟା ଆପଣମାନଙ୍କୁ ସହଯୋଗ କରିବ। ଅନେକ ପ୍ରସ୍ତାବ ଦେଇଛୁ, ତାର ବିଶେଷ ହେଉଛି ଯେ ଗ୍ରାଉଣ୍ଡ କମ୍ପ୍ଲିସନ୍ ହୋଇକି ଯଦି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସହିତ ହସ୍ତାନ୍ତର କରାଯିବ ଆମର ଜିଲ୍ଲା ସଂଘ ତରଫରୁ ଯେ ଆମେ ଏଇଟାର ମେଣ୍ଟେନାନ୍ସ କରିବୁ, ଏଇଠି କେମିତି ଟର୍ଫ ମ୍ୟାନେଜମେଣ୍ଟ ହେବ, ଆପଣଙ୍କର ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ହେବ, ଏସବୁ କନ୍ସଲ୍ଟାନ୍ସି ଦେବୁ, ତା ସାଙ୍ଗରେ ଆମେ ମଧ୍ୟ ମ୍ୟାନେଜ୍ କରୁ ଯେମିତି ବାରବାଟୀ ଷ୍ଟାଡିୟମ୍ ଯେମିତି ଆମେ ମ୍ୟାନେଜ୍ କରୁଛୁ ସେଇ ଟାଇପ୍ର ମ୍ୟାନେଜମେଣ୍ଟ ଆମେ କରିପାରିବୁ। ଡେ ଆଣ୍ଡ ନାଇଟ୍ ନିଶ୍ଚିତ ଭାବେ ଦ୍ୟାଟ୍ ଇଜ୍ ଏ ଫାର୍ ଥଟ୍, ସେଇଟା ବହୁତ ଥଟ୍, କାରଣ ଡେ ଆଣ୍ଡ ନାଇଟ୍ ପାଇଁ BCCIର ପରମିସନ୍ ଦରକାର, ସେଇଟା ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ସ ଦରକାର, କିନ୍ତୁ ଆମେ ୱି ହାଭ୍ କେପ୍ଟ ଇଟ୍ ଇନ୍ ୱି ଆର୍ କିପିଂ ଇଟ୍ ଆମ ପ୍ରୋଜେକ୍ଟ ଆମ ପ୍ଲାନ୍ରେ ରହିବ ଆଣ୍ଡ ୱିଲ୍ ସି ଦ୍ୟାଟ୍ ଇଟ୍ ଇଜ୍ ଡନ୍। ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ା ଠାରେ ଏକ ବୃହତ୍ ଷ୍ଟାଡିୟମ୍ ନିର୍ମାଣାଧୀନ ଅଛି, ସେ ଷ୍ଟାଡିୟମ୍ର ଅନ୍ୟ ସମସ୍ତ କାର୍ଯ୍ୟ ସରିଛି, କେବଳ ସୁଇମିଂ ପୁଲ୍ ଆଉ କିଛି ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ଆମେ ଇଡ଼କୋକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ପଇସା ମଧ୍ୟ ସେଥିପାଇଁ ଇଡ଼କୋ ନିକଟରେ ଜମା କରିଛୁ, ସେ କାର୍ଯ୍ୟ ସରିବ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ତରରେ ଏକ ନିଷ୍ପତ୍ତି ହୋଇଛି ଯେ ଏ ଷ୍ଟାଡିୟମ୍ର ଆହୁରି ଉନ୍ନତି ବିଧାନ କରାଯିବ। ସେହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ଗୋଟିଏ ବୈଷୟିକ ଟିମ୍ ଆସିଥିଲେ, ସେମାନେ ଷ୍ଟାଡିୟମ୍କୁ ଦେଖିଲା ପରେ କିଛି ସଜେସନ୍ ମଧ୍ୟ ଦେଇଛନ୍ତି। ଏହାକୁ ମୁଖ୍ୟତଃ ଗୋଟିଏ କ୍ରିକେଟ୍ ଷ୍ଟାଡିୟମ୍ରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେଥିପାଇଁ ଆଜି ଯେଉଁ ଆଲୋଚନା ହୋଇଛି ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଉପସ୍ଥିତିରେ, ଯେଉଁଥିରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ କର୍ମକର୍ତ୍ତାମାନେ ଥିଲେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ, ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହୋଇଛି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ ଷ୍ଟାଡିୟମ୍ର ବର୍ତ୍ତମାନ ଯାହା ବି ଷ୍ଟ୍ରକ୍ଚର୍ ଅଛି ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯିବ, ପଡ଼ିଆକୁ କିଭଳି ଭାବରେ ଉନ୍ନତି ବିଧାନ କରାଯିବ, ସବୁବେଳେ କେମିତି ପଡ଼ିଆଟି ସବୁଜ ରହିବ, ତା'ର ଘାସର ଆଚ୍ଛାଦନ ଠିକ୍ ଭାବରେ ରହିପାରିବ, ସେଥିପାଇଁ ପାଇପ୍ ୱାଟର୍ ସପ୍ଲାଏ, ଅଣ୍ଡରଗ୍ରାଉଣ୍ଡ ପାଇପ୍ ୱାଟର୍ ସପ୍ଲାଏ, ଷ୍ଟାଣ୍ଡ ବେଡ୍ ତିଆରି କରିବା, ଏସବୁ ବ୍ୟବସ୍ଥା କରାଯାଉଛି। OCA ର ବୈଷୟିକ ପରାମର୍ଶଦାତା ଏବଂ BCCIର ବି କନ୍ସଲ୍ଟାଣ୍ଟ ବି ଆସିଥିଲେ, ସେମାନେ ଦେଖିଲା ପରେ
से माने जहाँ देबे परामर्श तदनुजाई गोटे खर्च आकलन कराजिबो एवं आमे राज्य सरकार सहयोग लोड़ीबू राज्य सरकार से सहयोग हाथ बढ़े तदनुजाई स्टेडियम टी एक भल क्रिकेट स्टेडियम परिणत करा से कथा आलोचना परिसर को आसी आम समुचित पदक्षेप नौ।